ଅଫିସରେ ରେନକୋଟ ପିନ୍ଧି କାମ କରୁଛନ୍ କର୍ମଚାରୀ। ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ନୁ ଆଇଛି ଏନ୍ତା ଚିତ୍ର। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଛାତୁ ଲଗାତାର ବର୍ଷା ପାଇଁ ପଡ଼ବା ଲାଗି ଅଫିସ ଭିତରେ କର୍ମଚାରୀ ମାନେ ରେନକୋଟ ପିନ୍ଧିଥିବା ଦୂର ସାମ୍ନାକେ ଆଇଛି। ଭିତରେ ଥିବାର କାଗଜପତ୍ର ଭିଜିବା ଲାଗି ଅଫିସ କାମେ ବାଧା ହେଉଛି। ଉଦା ହେବାନୁ ବଞ୍ଚବା ଲାଗି ରେନକୋଟ ପିନ୍ଧିଥିବାର କହିଛନ୍ କର୍ମଚାରୀ। ଖାଲି ସେତକି ନାହିଁ, ତଲେ ଭିଲ ପାଇନ୍ ସରସର ଘରର କାନ୍ଥି ଛାତ ଫାଟିକିନା ଆଁ କରିଛି। ସମସ୍ୟା ବାବଦେ ବାର ବାର ଅଭିଯୋଗ ଉତାରୁ ବି ସ୍ଥିତି ନାଇଁ ବଦଳୁଥିବାର ଅଭିଯୋଗ କରିଛନ୍ କର୍ମଚାରୀ। ଏଇଟା ଦୀର୍ଘ 15 ବର୍ଷ ହେଲାନ ବିଲ୍ଡିଂ ତିଆରି ହେଇଛି, ସେଇଟା ଟିକେ ଡିଲାପିଟେଡ ଅବସ୍ଥାକେ ଆସିଛି, ଆଉ ସେଇଟା ତ ପାଣି ଗଲବା ହେଇଛି, ବର୍ଷା ଦିନେ ଗଲ ତା ନିମ୍ନମାନର କାମ ହେଇଛି, ତେଣୁ ସେଇଟା ଗଲୁଛି। ସରକାର ପଇସା ଦେଲେ ଆମେ ରିପେୟାରିଂ ଏବଂ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।